ପିଲାମାନେ, ପୂର୍ବ ପାଠରେ ଆମେ ସଂଖ୍ୟାମାନଙ୍କର ଯୋଗ ଏବଂ ବିୟୋଗର ସହଜ ପ୍ରକ୍ରିୟା ଶିଖିଲେ। ଏହି ପାଠରେ ଆମେ ଏହାର କିଛି ମଜାଦାର ଉଦାହରଣ ଦେଖିବା। ଗାଁରେ ସମସ୍ତ ବେପାରୀ ନିଜ ଜିନିଷ ବିକ୍ରି କରିବା ପାଇଁ ସାଧାରଣତଃ ସହରକୁ ଯାଇଥାନ୍ତି। ସହର ଯିବା ରାସ୍ତାରେ ବହୁତ ଖରା ହୋଇଥାଏ, ଆଉ ପୁରା ରାସ୍ତାରେ ମାତ୍ର ଗୋଟିଏ ଗଛ ଥିଲା। ସବୁ ବେପାରୀ ଏହି ଗଛ ଛାଇରେ ଟିକେ ଆରାମ କରନ୍ତି, ଆଉ ପୁଣି ବାହାରି ପଡ଼ନ୍ତି ସହର ଆଡ଼କୁ। ଦିନେ ଅପୁ ନିଜ ଦୋକାନରୁ 250 ମିଠା ଡବା ନେଇ ସହରକୁ ଯାଉଥିଲା। ଅନ୍ୟ ସମସ୍ତ ବେପାରୀଙ୍କ ଭଳି ସେ ମଧ୍ୟ ଆରାମ କରିବା ପାଇଁ ଗଛ ଛାଇରେ ଟିକେ ଶୋଇପଡ଼ିଲା। ଯେତେବେଳେ ଅପୁର ନିଦ ଭାଙ୍ଗିଲା, ସେ ଦେଖିଲା ଯେ ତା ପାଖରେ ଏବେ କେବଳ 31 ମିଠା ବାକ୍ସ ଅଛି। ଯେତେବେଳେ ଉପରକୁ ଦେଖିଲା, ସେ ଦେଖିଲା ଯେ ବହୁତ ଗୁଡ଼ାଏ ମାଙ୍କଡ଼ ସେଠି ସେହି ଗଛରେ ବସି ତାର ମିଠା ଖାଇଯାଉଥିଲେ। ଅପୁ ପାଖରେ ପୂର୍ବରୁ 250 ମିଠା ବାକ୍ସ ଥିଲା, ଆଉ ଏବେ 31 ମିଠା ବାକ୍ସ ଅଛି। କ'ଣ ତମେମାନେ କହିପାରିବ ଯେ ମାଙ୍କଡ଼ମାନେ ଅପୁର କେତୋଟି ମିଠା ବାକ୍ସ ନେଇଥିଲେ? ମାଙ୍କଡ଼ ନେଇଯାଇଥିବା ବାକ୍ସର ସଂଖ୍ୟା ଜାଣିବା ପାଇଁ କ'ଣ କରିବାକୁ ହେବ? ଆମକୁ ଅପୁ ଆଣିଥିବା ବାକ୍ସ ସଂଖ୍ୟା 250ରୁ ତା ପାଖରେ ବାକି ଥିବା 31 ବାକ୍ସକୁ ବିୟୋଗ କରିବାକୁ ହେବ। 250 ଏବଂ 31କୁ ଆମେ 110 ଓ 1 ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରି ଏହିଭଳି ଲେଖିପାରିବା। କ'ଣ ଏହା ଠିକ୍ ତ ପିଲାମାନେ? ଆମ ପାଖରେ ଏକକ ଘରେ 0 ଅଛି। କ'ଣ ଆମେ 0 ଏକକରୁ 1-1 ବିୟୋଗ କରିପାରିବା? ନା। ତେବେ ଆମେ କ'ଣ କରିବା? ଏକଦମ୍ ଠିକ୍। ଏହାର ସମାଧାନ କରିବା ପାଇଁ ଆମେ ପୂର୍ବ ପାଠରେ ଶିଖିଥିବା ଉଦ୍ଧାର ବା ବରୋ ପ୍ରକ୍ରିୟାର ବ୍ୟବହାର କରିବା। ଆମେ 10କ ଘରେ ଥିବା 5ରୁ 1-10 ଉଦ୍ଧାର ନେବା। ଏବେ ଆମ ପାଖରେ ଏକକ ଘରେ 10 ଏବଂ 10କ ଘରେ 4 ହୋଇଗଲା। ଏକକ ଘରେ 10ରୁ 1 ବିୟୋଗ କଲେ ଆମ ପାଖରେ କେତେ ବଞ୍ଚୁଛି? 9-1। 10କ ଘରେ 4-10ରୁ 3-10 ବିୟୋଗ କଲେ କେତେ ବଞ୍ଚୁଛି? 1-10। ଏବଂ ଶେଷରେ ଶତକ ଘରେ 200ରୁ 0 ବିୟୋଗ କଲେ ଆମ ପାଖରେ ତାହେଲେ କେତେ ବଞ୍ଚୁଛି? 200। ମାଙ୍କଡ଼ମାନେ ଅପୁର 219 ମିଠା ବାକ୍ସ ନେଇଯାଇଥିଲେ। ବବନ ବହୁତ ଚାଲାକ ଥିଲା। ସେ ଗାଁ ଲୋକଙ୍କ ଠାରୁ ମାଙ୍କଡ଼ମାନଙ୍କର ହଇରାଣ କରିବା ବିଷୟରେ ଶୁଣିଥିଲା ଏବଂ ଏକ ଯୋଜନା ମଧ୍ୟ ଭାବି ରଖିଥିଲା। ତା ପରଦିନ ବବନ କିଛି ଟୋପି ନେଇ ସହରକୁ ବାହାରିଲା। ସେ ଜାଣିଶୁଣି ସେହି ଗଛ ମୂଳେ ଯାଇ ଶୋଇଲା। ଯେତେବେଳେ ସେ ଉଠିଲା, ଦେଖିଲା ଯେ ତାର 115 ଟୋପି ମାଙ୍କଡ଼ମାନେ ପିନ୍ଧିଥିଲେ, ଆଉ ତା ପାଖରେ 208 ଟୋପି ବାକି ଥିଲା। କ'ଣ ତମେମାନେ କହିପାରିବ ଯେ ବବନ ପାଖରେ ପୂର୍ବରୁ ମୋଟ କେତୋଟି ଟୋପି ଥିଲା? ସାବାସ ପିଲାମାନେ, ତମେମାନେ ଏକଦମ ସଠିକ୍ ଉତ୍ତର ଦେଇଛ। ଏଠାରେ ଆମେ ଯୋଗ ପ୍ରକ୍ରିୟାର ବ୍ୟବହାର କରିଛେ। ବବନ ପାଖରେ ପୂର୍ବରୁ ମୋଟ 323 ଟୋପି ଥିଲା। ବବନ ଏବେ ନିଜର ଯୋଜନା ଅନୁସାରେ ବୁଦ୍ଧି ଖଟେଇଲା। ସେ ଜାଣିଥିଲା ଯେ ସେ ଯାହା କରିବ ମାଙ୍କଡ଼ମାନେ ନିଶ୍ଚୟ ତାର ନକଲ କରିବେ। ସେଥିପାଇଁ ସେ ଯେଉଁ ଟୋପିଟି ପିନ୍ଧିଥିଲା ତାକୁ ଖୋଲି ତଳେ ପକେଇଦେଲା। ଯେପରି ବବନ ଭାବିଥିଲା ବିଲକୁଲ ସେମିତି ହିଁ ହେଲା। ବବନକୁ ନିଜ ଟୋପି ତଳେ ପକେଇଦେବାର ଦେଖି ମାଙ୍କଡ଼ମାନେ ବି ନିଜ ନିଜ ଟୋପି ତଳେ ଫୋପାଡ଼ିଦେଲେ। ବବନ ସାଙ୍ଗେ ସାଙ୍ଗେ ସବୁ ଟୋପିକୁ ଧରି ସହରକୁ ଯିବା ପାଇଁ ବାହାରିଲା। ଏହିଭଳି ଭାବରେ ବବନ ମାଙ୍କଡ଼ମାନଙ୍କୁ ଭଲ ଶିକ୍ଷାଟେ ଦେଲା ଏବଂ ସେହିଦିନଠାରୁ ମାଙ୍କଡ଼ମାନେ ଆଉ କାହାରିକୁ ବି ହଇରାଣ କଲେ ନାହିଁ। ପିଲାମାନେ, ଏହି ପାଠରେ ଆମେ ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗର କିଛି ମଜାଦାର ଉଦାହରଣ ଦେଖିଲେ। ପରବର୍ତ୍ତୀ ପାଠରେ ଏ ବିଷୟରେ ଆମେ ଆହୁରି ଅଧିକା କଥା ଜାଣିବା।